ଗରମ ଭାତ ହେଉ ବା ପଖାଳ, ଉପମା ହେଉ ବା ପରଟା, ଆମିଷ ହେଉ କି ନିରାମିଷ, ଲୋଡ଼ା ପଡ଼େ ଆଚାର। ଆଉ ଘରେ ପ୍ରିପେୟାର ହୋଇଥିବା ଆଚାରର ଟେଷ୍ଟ ହିଁ ନିଆରା ହେଇଥାଏ। ଆମେ ଘରେ ସବୁ ବର୍ଷ ଆମ୍ବ ଆଚାର, ଆମ୍ବୁଲ ଓ ଆମ୍ବସଢ଼ା ପ୍ରସ୍ତୁତ କରୁ, କାହିଁକି ନା ଆମ ବାରିଆଡ଼େ ଅଛି ଆମ୍ବ ଗଛ। ସବୁ ବର୍ଷ ବହୁତ ଆମ୍ବ ଆସେ। ଆମ୍ବୁଲ ପାଇଁ ପ୍ରାୟ 20ରୁ 25 କେଜି ଚୋପା ଚାଞ୍ଚି, କାଟି, ଲୁଣରେ ପକାଇ ପୁରା ଶୁଖା ହେଲା ଓ ଆଚାର ପାଇଁ ବି 20ରୁ 25 କେଜି ଚୋପା ରଖି କଟା ହୋଇ ଲୁଣରେ ପଡ଼ିଲା ଓ 3 ଦିନ ଖରାରେ ଶୁଖିଲା, ତ ବେଶୀ ଡ୍ରାଏ ହୋଇନି। ଆଜି ଆଚାରର ପ୍ରିପାରେସନ୍ ପ୍ରୋସେସ୍ ସେୟାର କରିବି। ଏଇଠି ମୁଁ ନେଇଛି 300 ଗ୍ରାମ ଜିରା ଓ ପାନମଧୁରୀ ଓ ମେଥି 200 ଗ୍ରାମ, ଆଉ କଳା ଜିରା ଅଳ୍ପ 20-25 ଗ୍ରାମ, ଆଉ ସ୍ୱାଦ ଅନୁସାରେ ଲଙ୍କା, ଆପଣ ଶୁଖିଲା ଲଙ୍କା ନେବେ। ଏଇଠି 200 ଗ୍ରାମ ସୋରିଷ ନେଇଛି। ପ୍ରଥମେ ସବୁକୁ ଟିକେ ଭାଜିଦେବା। ସୋରିଷକୁ ପ୍ରଥମେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଶୁଖିଲା ଲଙ୍କାକୁ ବି 4ରୁ 5 ମିନିଟ୍ ଓ ଅନ୍ୟ ସବୁ ମସଲାକୁ ଟିକେ ବାସ୍ନା ଆସିବା ଯାଏଁ ଭାଜିଦେବା। ମୁଁ ଏଠି ଗୁଡ଼ 4 କିଲୋ ନେଇଛି। ଏବେ ଲୋ ଫ୍ଲେମ୍ରେ ଗୋଟେ ଡେକ୍ଚିରେ ଗୁଡ଼କୁ ରଖି ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ପୁରା ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ ସେ ଆମ୍ବକୁ ପକାଇ, ଅଳ୍ପ ଅଳ୍ପ ପକାଇ ତାକୁ ଘାଣ୍ଟୁଥିବା। ସବୁକୁ ଧୀରେ ଧୀରେ ପକାଇ ଘାଣ୍ଟିବା, ନହେଲେ ତଳୁ ସେ ଲାଗିଯିବାର ଚାନ୍ସ ଥାଏ। ଆମର ଏଇ ଟାଇମ୍ରେ ଭଜା ହେଇଥିବା ମସଲା ଗୁଡ଼ିକ ବି ଥଣ୍ଡା ହେଇଯିବଣି। ତାକୁ ଗୁଣ୍ଡ କରି ଆମେ ଏବେ ଏଥିରେ ଆଡ଼୍ କରିବା। ପ୍ରଥମେ ମୁଁ ସୋରିଷକୁ ଗୁଣ୍ଡ କରି ଆଡ଼୍ କଲି, ତାପରେ ଲଙ୍କାକୁ ଗୁଣ୍ଡ କରିଦେଲି। ଏବେ ବାକି ସବୁ ଯାହା ମସଲା ସେଥିରେ ଗୁଣ୍ଡ କରିକି ଆଡ଼୍ କରି ତାକୁ ଧୀରେ ଧୀରେ ମିଶାଇବା। ଏଥିରେ ଯାହା ବି ସବୁ ମସଲା ବ୍ୟବହାର ହେଲା, ତାହା ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆଚାର ବି ମେଡ଼ିସିନ ଭଳିଆ କାମ ଦିଏ। ଏଠି ମୁଁ 750 ଏମ୍ ଏଲ୍ ସୋରିଷ ତେଲ ପ୍ରଥମେ ଗରମ କରିଦେଲି। ତାପରେ ଗରମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ 2-3 ଚାମଚ କଳା ଜିରା ଆଡ଼୍ କରିବା ଆଉ ହେଙ୍ଗୁ ଟିକେ ଆଡ଼୍ କରିବେ। କଳା ଜିରା ମସଲାରେ ତ ପଡ଼ିକି ଗ୍ରାଇଣ୍ଡ ହେଇଥିଲା। ଏବେ ଏଇଠି ଅଲଗା ଆଉ 2-3 ଚାମଚ ଆଡ଼୍ କଲି। ଏବେ ଆଉ ଟିକେ ଲୁଣ ପକାଇବା। ଲୁଣ ତ ଆମର ଆଚାର ଯେତେବେଳେ ଶୁଖିଥିଲା, ଲୁଣ ସେତେବେଳେ ଆଡ଼୍ ହେଇଥିଲା। ଏବେ ବାକି ସବୁ ମସଲା ପାଇଁ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଦେଲି ଆଉ ଯାହା ବାକି ସୋରିଷ ତେଲ ରହିଲା, ତାକୁ ଥଣ୍ଡା ହେଲା ପରେ ଡବାରେ ରଖି ଆଡ଼୍ କରିପାରିବା। ଡବାରେ ପ୍ରଥମେ ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇଦେଲେ ଆମ ଆଚାର ଜଲ୍ଦି ଖରାପ ହେବନି ଆଉ ସୋରିଷ ତେଲ ବି ବହୁତ ଭଲ। ଆଉ ଯାହା ବାକି ଆଚାର ପକାଇ ସାରିଲା ପରେ ବାକି ଯାହା ସୋରିଷ ତେଲ ବଳିଥିଲା, ତାକୁ ବି ପକାଇ ଏବେ ଭଲରେ ଗୋଳେଇ ଦେଲି। ଆମ ଘର ଆଚାର ଥରେ ଯିଏ ଖାଇଛି, ସବୁ ବର୍ଷ ସେ ଅପେକ୍ଷା କରନ୍ତି ପାଇବା ପାଇଁ। ସବୁ ବର୍ଷ ମାମା ପ୍ରସ୍ତୁତ କରନ୍ତି। ମୁଁ ଏଇଥର ମାମାଙ୍କ ଗାଇଡାନ୍ସରେ ପ୍ରସ୍ତୁତ କରିଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।